ବାତ୍ୟା ୟାସ୍ ଆସିଲା ଆଉ ତାର ଛାପ ଛାଡ଼ି ଚାଲିଗଲା। ଏହାପରେ ଆରମ୍ଭ ହୋଇଛି ବାତ୍ୟା ପରର ପୁନରୁଦ୍ଧାର କାମ। ଆଉ ସେପଟେ ଘର ବାହୁଡ଼ା ଆରମ୍ଭ କରିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥିବା ଲୋକ। ବାତ୍ୟା ଯିବା ପରେ ଲୋକଙ୍କ ଘର ବାହୁଡ଼ା ଭିତରେ ମନରେ ସୃଷ୍ଟି ହୋଇଛି ଅନେକ ଆଶଙ୍କା। ଘରକୁ ପଳେଇ ଯାଉଛୁ, ବାତ୍ୟା ତ କମିଗଲା ଆଉ ପଳେଇ ଯାଉଛୁ ଘରକୁ ପିଲା ଛୁଆଙ୍କୁ ନେଇକିରି, ଆଉ ଆଉ ରହିବ ଆଉ କାହିଁକି। ଖାଇବା ପିଇବା ଭଲ ଯୋଗାଇଥିଲେ ଆସିଲା ଠାରୁ, ହଁ ଚୁଡ଼ା ପାଣି ବୋତଲ ବିସ୍କୁଟ କଦଳୀ ସବୁ ଦେଇଛନ୍ତି। ଶୁଣିଲେ ତ ମହିଳା ଜଣଙ୍କର କଥା, ତାଙ୍କ ମୁହଁରୁ ଆସୁଥିବା କଥା ହିଁ ସ୍ପଷ୍ଟ କରୁଛି ସାମୁଦ୍ରିକ ବାତ୍ୟା ୟାସ୍ ଅତିକ୍ରମ କରିବା ପରେ ସେମାନେ ଏବେ କେତେ ଆଶ୍ୱସ୍ତ। 1999 ମହାବାତ୍ୟାରେ ଛାରଖାର ହୋଇଯାଇଥିବା ଜଗତସିଂହପୁରର ଷଣ୍ଢକୁଦ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ବାତ୍ୟା ଆସିଲେ ବିପଦ ମାଡ଼ିଆସେ। ବାତ୍ୟା ଆଶ୍ରୟସ୍ଥଳରେ ରାତି କାଟିବା ପରେ କଟିଯାଇଛି ବିପଦ, ଆଉ ଏବେ ଘର ବାହୁଡ଼ାର ସମୟ। ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତ ବ୍ୟବସ୍ଥା କରିଥିବାରୁ ସଭିଏଁ ଖୁସି ଖୁସିରେ ଘରକୁ ଫେରୁଛନ୍ତି। ପ୍ରଶାସନ ସବୁ ଯାଇକି ଘରକୁ କହିଲେ ପିଲା ସବୁ ପଳେଇ ଯାଉ ବାତ୍ୟା ଚଳିକି, ବାତ୍ୟା ହେଉଛି ବୋଲି ଆମେ ସବୁ ପିଲା ଛୁଆ ଧରିକି ଯାଇଥିଲୁ କାଲିଠାରୁ, ଆଉ କାଲିଠାରୁ ଧରିଲୁ ଏବେ ଇଏ କଲା ଛାଡ଼ିବାରୁ ଆସିଲୁ। ଆଉ ତିନି ଦିନ ଆମେ ରହିଲୁ, ଆମର ଖାଇବା ଡାଲମା ଭାତ ଚୁଡ଼ା ଚିନି ପାଣି ଏମିତିକି ସବୁ ଯୋଗାଇଛନ୍ତି ଆମ ପାଖରେ। ଆମେ ଦେଖିଲୁ ଟିକେ କମିଗଲା ଏପଟ ସାଇଡ଼, ଆମେ ସେଠୁ ଆମ ଘରକୁ ପଳେଇ ଆସୁଛୁ। ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଧନ୍ୟବାଦ, ଆମ ଜିଲ୍ଲା ପରିଷଦକୁ ଧନ୍ୟବାଦ, ଆମ କାଉନସିଲକୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। କିଏ ସାଇକେଲରେ ଘରୁ ବୋହି ଆଣିଥିବା ଜରୁରୀ ଜିନିଷକୁ ବାନ୍ଧି ପକାଉଛି ତ ଆଉ କିଏ ମୁଣ୍ଡରେ ବୋହି ବୋହି ନିଜେ ଘରକୁ ବାହାରିଛି। ସମସ୍ତଙ୍କ ନଜର ଏବେ କେମିତି ପହଞ୍ଚିବେ ଘରେ, କାରଣ ଟଳି ଯାଇଛି ବାତ୍ୟା ବିପଦ, ଆଉ ବିଶେଷ କିଛି କ୍ଷତି ବି ହୋଇନି। ଜିଲ୍ଲାରେ ଏମିତି ପ୍ରାୟ 22,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲା ପ୍ରଶାସନ। ଏହାରି ବଳରେ ବାତ୍ୟା ବିପଦକୁ ଟାଳି ଦେବାରେ ସଫଳ ହୋଇଛି ପ୍ରଶାସନ। ଆମ ଜିଲ୍ଲାରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନି, ଯାହା କାଁ ଭାଁ କିଛି ଗଛ ପଡ଼ିଥିଲା ତାକୁ ଓଡ୍ରାଫ୍ ଟିମ୍ ସଫା କରିଛି। ଆମେ ପାଖାପାଖି 23,814 ଜଣଙ୍କୁ ସ୍ଥାନାନ୍ତରଣ କରିଥିଲୁ, ଆଉ ସେଇଟା ବି ଆମକୁ ବହୁତ କାମ ଦେଲା। ଆଉ କାଲି ଆପଣମାନେ ଜାଣିଥିବେ ଯେ ରାତିରେ NDRF ଆଉ ଏରସମା BDO ଗୋଟେ ଅତି ଦୁଃସାହସିକ କାର୍ଯ୍ୟକ୍ରମରେ ନଈରୁ 10 ଜଣଙ୍କୁ ଉଦ୍ଧାର କରିକିରି କୂଳକୁ ଆଣିଥିଲେ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ କ୍ରସ୍ ସେକ୍ସନ୍ ସମାଜର ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ବାତ୍ୟା ସହିତ ଅଭ୍ୟସ୍ତ ହୋଇଥିବା ଏହି ଗ୍ରାମବାସୀଙ୍କୁ ଆଗୁଆ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲା ପ୍ରଶାସନ, ହେଲେ ବାତ୍ୟା ଯିବା ପରେ ଏବେ ସମସ୍ତେ ନିଜ ଆଡୁ ଆରମ୍ଭ କରିଦେଇଛନ୍ତି ଘର ବାହୁଡ଼ା। ପାରାଦୀପରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ।